ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଥରେ ଆଜି ରାତିରେ, ଆଜି ସନ୍ଧ୍ୟାବେଳ ନାହିଁ, ରାତି ବର୍ତ୍ତମାନ 8:30 9ଟା ହେଲାଣି। ଆଜି ଆମେ ରାଜାଙ୍କ ଦୋକାନ ପାଖରେ ପୁଣି ଆସି ଉପସ୍ଥିତ ହେଇଯାଉଛୁ। ଆଜି ଗୋଟେ ଆମ ଗାଁକୁ ନୂଆ ଭାଇଟା, ଆମର ପୁରୁଣା ଭାଇ ଅବଶ୍ୟ, ସେ ବାହାରେ ସବୁବେଳେ ରହନ୍ତି। ଯାତ୍ରା ପାର୍ଟିରେ ଭାଇ ପଳେଇ ଯାଇଛନ୍ତି। ବାତ୍ୟା ଫାତ୍ୟା କଥା ଶୁଣିକିରି ଧାନ ଫାନ କାଟିବାକୁ ପଳେଇ ଯାଇଛନ୍ତି। ଆଉ ଭାଇଙ୍କୁ ଟିକେ ଦେଖିଦେବା। ଭାଇ ଆମର ଯାତ୍ରା ପାର୍ଟିରେ ରହନ୍ତି। ଆଉ ଭାଇ, ଭାଇ କ'ଣ ପାଇଁ ଆଇଛ ଗାଁକୁ? ମୁଁ ଆକ୍ଚୁଆଲି ଆସିଥିଲି, ତମେ ତ ଜାଣିଛ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଆସିଥିଲି ଆକ୍ଚୁଆଲି କ'ଣ ଗୁରୁବାର ମାଣବସା ପାଇଁ। ଜାଣିଛୁ, ମୋ ଭାଇ ଗୋଟେ ବଡ଼ ବଡ଼ ଭିଡ଼ିଓ କରୁଛି। ତାକୁ ଜଣାଇବା ପାଇଁ ମୋ ଭାଇ କରି ରିକ୍ୱେଷ୍ଟ କରିଥିଲି, ଭାଇ ଗୋଟେ ଭିଡ଼ିଓ କର। ଆମେ ଆସିଛେ, ବସିବା ସହିତ ବସିବା। ଭାଇମାନେ ବସିଛନ୍ତି, ମୋ ରତ୍ନା କହିଛି, ମୋ ଭାଇ ଗପ କହିଛି। ଭାଇମାନେ ଆମ ସବୁ ଏଠି ବସିଛନ୍ତି ଏପଟେ। ମୋ ରତ୍ନା ଭାଇ କହିଛି। ଆଉ ଭାଇ ଗୋଟେ ଗପ। ଆମ ଗାଁରେ ସବୁ ଭାଇମାନେ ସବୁ ବସି ଯାଇଛନ୍ତି। ଆମ ଦୀପୁନା ବାବୁ ବି ଜଣେ ଆଉ ଗୋଟେ ବଡ଼ ଭାଇ ଆସି ପହଞ୍ଚିଗଲେ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭଲ ଭଲ ଯାଅ। ହଁ, ଉପସ୍ଥିତ ଅଛନ୍ତି। ଆଉ ରାଜାମଙ୍କ ଦୋକାନ ଆମର ତ ଏଇ ଆଉ ଦେଖିପାରୁଥିବ ଆଉ। ବାପା ବସିଛନ୍ତି। ହଁ, ବାପା ବସୁଛନ୍ତି। ଆଉ ରାଜାମଙ୍କ ଦୋକାନ, ଦୀପୁନା ବାବୁ ଆମର ଆସିଗଲେ। ଏସବୁ ଗାଁର ସବୁ ବଡ଼ ବଡ଼ ଭାଇମାନେ। ଆଉ ଆମର ବୁଲା I ତ ଆଇଛନ୍ତି ଯାତ୍ରା ପାଟିରୁ ଛୁଟି ନେଇକି। ଗୁରୁବାର ଭାଉଜ ଆମର ମାଣ ବସିବେ ବୋଲି ଗାଁକୁ ଆଇଛନ୍ତି। ଆଉ ଇଏ ତ ଆଉ ମିସ୍ତ୍ରୀ ଆଉ ବସିଛନ୍ତି, ଇଏ ତ ବଟକା ଆମର। ଏମିତି ଏମିତି ସବୁ ଘଟଣା ଚାଲିଛି। ଆଉ ଆପଣ ବି ଏଠି ରାଜାବାବୁଙ୍କ ଦୋକାନକୁ ଆସନ୍ତୁ। ସକାଳିଆ ଭଲ ଚାହା ଟିକେ ହେଉଛି, ସନ୍ଧ୍ୟାବେଳେ ବି ଭଲ ଚାହା ଟିକେ ହେଉଛି। ପିଆ ପିଇ କରିବ, ଯାଇ ଆସିବ।